नमस्कार सत्यज सकाळ को आपन को स्वागत करूछि मु स्मृति लग्ना नमस्कार मु नीलिमा आज अनेक गुरुत्वपूर्ण खबर रही छि कारण अनेक गुरुत्वपूर्ण खबर विभिन्न खबर कागज रो मध्ये शिरोमुंडन करछि यदि प्रथम खबर आमे हिसाब रे देखिबा ताले ता होछि बात्या बात्या जेतु यस आसुछि यस को नै सब प्रकार जो किबले बारे मुकाबला कराचिबो से नै विभिन्न प्रकार प्रस्तुति चलाई छि जिला प्रशासन सरकार ता सहित प्रधानमंत्री भी समीक्षा करिछंती एवं एसआरसी मध्ये एर समीक्षा करूछंती एवं यदि आमे देखिबा कि सचिव मध्ये विभिन्न जिला गस्त करछंती जा सूचना रहिछि प्रदीप जेना काल जाइछंती लोक मैंने कोभली अवस्था रही से हृदयंगम करपटे आम ग्राउंड जीरो में बहुत सारा खबर मत सामना को आसुची कि भाव में लोक मैंने बात्यार सम्मुखीन होते हैं कौन सब व्यवस्था करीमा सबुठ बड़ कथ हो चार जिला बेसी आलर्ट रही आम जी कह केन्द्रापड़ा जगत सिंहपुर बालेश्वर भद्रक जेहेतु पारादीप और सगर द्वीप भितर यह लैंडफल करस लैंडफल कर तेणु ए चार जोटा उपकूलवर्ती जिला रही अधिक प्रभावित होवार आशंका सृष्टि होती विशेष भाव में बालेश्वर और भद्रक जिला प्रशासन तरफ व्यापक प्रस्तुति किंतु हाथ में टाइम बहुत कम रही गोटे पक्ष आम जब देखा कोरोना मानव जाति को गोटे अस्वाभाविक समय देकी गति कराँ बर्तमान जिते आउ एक विपद आसी छिड़ा होते आउ एक विपद आम सम्मुखें यश भाव में ढड़ा हो समस्त मन में भय और छनका पशा स्वाभाविक किंतु लोक अंटा भिड़ी प्रशासन अंटा भिड़ी कि भाव में यार मुकाबला करा जाई पारिबो किंतु चांदीपुर में माड़ हो पारे एथिपाय कहुचे जेहेतु पारादीप और सगर द्वीप मझे यह लैंडफल कर मझे चांदीपुर रही जदि चांदीपुर में माड़ करुची बात्या यश तो निश्चित भाव में बालेश्वर बहुत अधिक मात्रा रे प्रभावित हो जहाँ सूचना रोचे जे 155 रु 165 किलोमीटर बेगरे पवन बहब किंतु जितेबाला लैंडफल कर लैंडफल समय पवन रो मात्रा आहुरी अधिक रहिबो 190 मध्ये छुई पारे जहाँ निश्चित भाव एक विपज्जनक कथा बोली कहुजिबो एवं ता सहित मध्ये एहा कहा जाय छि जे 4 दिन पर्यंत विशेष करी बालेश्वर भद्रक जिला रे जिला प्रशासन तरफ कहा जाय छि पानीय जल महजूद रखिबा पई 4 दिन पर्यंत लोक मानको केमिति इवाकुएट करा जाय पारिबो ता सहित जदि समय पूर्व लोक मानको स्थानांतर करा जाय छि तबे सेथिरे सेमानको टेस्ट करा जिवो कोरोना टेस्ट करा जिवो छाड़ीबा समय रे गांको मध्ये सेमानको कोरोना टेस्ट करा जिवो किंतु जदि विलंब हो जाय छि तबे निश्चित भाबरे एथिरे मध्ये आशंका सृष्टि हेबो ता सहित सामाजिक दूरता को बहुत बड़ चैलेंज बोली वर्तमान समय कहा जाई पारे अनेक जगह आपण देखिछंती जोठी स्कूल घर रही जोठी सेल्टर हाउस रही कोठी क्वारंटाइन सेंटर करा जाई छि कोठी कोविड केयर सेंटर करा जाई छि तो गोटे गोटे जगह एमिति भी अच्छे जोठी बात्या आश्रयस्थल रक्षणाबेक्षण संभव हो पारिनि एभले एक क्षेत्र में प्रशासन पर सबुठ बड़ चैलेंज लोक स्थानांतर करबा सामाजिक दूरता रक्षा करबा सेमानको कोरोना टेस्ट करबा सेमानकर स्वास्थ्य ठू आरंभ कर खाइबा पीबा सबकि ध्यान रखिबा प्रशासन पर बहुत बड़ चैलेंज लगातार भाव में आपड़ बात्या संपर्कित खबर देखुचंती एवं चांदीपुर में माड़ हो पारे बात्या पारादीप सागर द्वीप भितर करिपारे लैंडफॉल एने पाणीपाग विभाग तरफ सूचना दि जाइए आज जहाँ बर्तमान अपडेट रही प्रति जी आम देखा बर्तमान यहाँ गभीर अवपात परिणत हो सारी जहाँ सूचना रही कि बात्यार रूप आज नेब गत 6 घंटा हम बात्या यस 4 किलोमीटर बेगर मानने अतिक्रम कर बर्तमान यार स्थित जदि आम देखा दक्षिण दक्षिण पूर्व पारादीप 540 किलोमीटर दूर रही अंपट जब देखा दक्षिण दक्षिण पूर्व दीघा ठार 630 किलोमीटर दूर रही यह उत्तर उत्तर पश्चिम दिगरे जेहेतु गति कर तेणु निश्चित भाव में उत्तर ओडिशा विशेष भाव में प्रभावित हो अर्थात बालेश्वर कहतु भद्रक कहतु जगत सिंहपुर कहतु केन्द्रापड़ा कहतु जाजपुर कहतु यह सब जिला गुड़िक बेस प्रभावित हो खास करी 4 जिला को विशेष भाव में आलर्ट कर एनडीआरएफ टीम मुतयन होती अंपटे जी आम देखा कि अग्निशम कहतु ओड्राफ कहतु एनडीएमए कहतु समस्त टीम को बर्तमान आलर्ट कर जेहेतु गोटे गोटे प्राकृतिक विपर्य आसूसी गोटे नुहे दुई दुईट प्राकृतिक विपर्य जब आप देखा कोरोना महामारी जो भी भाव में तार काय विस्तार कर मृत्यु संख्या बढ़ुची कौटना कौटी लोके बे भयभीत आदि बात्या आसे लोक मैंने बात्या आश्रयस्थल को जीवाई मत बे अराजी होती कारण से कौन सी प्रकार कोरोना गाइडलाइन को मानि हेबना कारण गोटे जगह जब 500 लोक आश्रय ने कोरोना नियम एकदम धजी आउड़ भी जिला प्रशासन गुरुत्व देखिए कितु बास्तव में
ଚିନ୍ତା କରିବା, ନିୟମ କରିବା ଏବଂ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ। କିନ୍ତୁ ପ୍ରାଣପଣ ଚେଷ୍ଟା କରାଯାଉଛି କି କିଭଳି ଲୋକମାନଙ୍କୁ, ଯେଉଁମାନେ ଖାସ କରି ପ୍ରଭାବିତ ଲୋକ ରହିବେ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ଏବଂ ଖାସ କରି ବାତ୍ୟା ପରେ ଯଦି ଆମେ ଦେଖିବା ଫ୍ଲାସ୍ ଫ୍ଲଡ୍ର ଅଧିକ ଦେଖିବାକୁ ମିଳିଥାଏ, ଅର୍ଥାତ୍ ବର୍ଷା କାରଣରୁ ଏବଂ ସମୁଦ୍ର ଯେଉଁ ଅଞ୍ଚଳ ରହିଛି, ଯେଉଁଭଳି ତଳିଆ ଅଞ୍ଚଳ ଜୁଆର ଆସି ପାଣି ପଶିଥାଏ ଏବଂ କୃତ୍ରିମ ବନ୍ୟା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ କିଭଳି ଭାବରେ ପାଣିକୁ ମାନେ ଡ୍ରେନ୍ ଆଉଟ୍ କରାଯିବ ସେଥିପାଇଁ ମଧ୍ୟ ଜଳସେଚନ ବିଭାଗ ତା'ର ତୟାରି ଆରମ୍ଭ କରିଦେଇଛି। ବିଭିନ୍ନ ଜାଗାରେ ମୋଟର ଲଗାଯାଇଛି, ପାଇପ୍ ମଧ୍ୟ ବିଛାଯାଇଛି କିଭଳି ଭାବରେ ଲୋକମାନେ ସେ ଅଞ୍ଚଳରୁ ପାଣିକୁ ହଟାଯିବ, ପାଣିକୁ ନିଷ୍କାସନ କରାଯିବ, ଅନ୍ୟପଟେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ। ତା ସହିତ ଶୁଖିଲା ଖାଦ୍ୟ କୁହନ୍ତୁ, ରିଲିଫ୍ ସାମଗ୍ରୀ କୁହନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତା'ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରଖିଛି। କିନ୍ତୁ ସ୍ମୃତି, ଅନ୍ୟପଟେ ଯଦି ଆମେ ଦେଖିବା ଇଏ ତ ଥିଲା ଖବରକାଗଜ କଥା ବା ସରକାରୀ ରିପୋର୍ଟ, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ଗ୍ରାଉଣ୍ଡକୁ ଯିବା ତାହେଲେ ସ୍ଥିତି ବେଶ୍ ସଙ୍କୀର୍ଣ୍ଣ। ନୀଳିମା, ସବୁଠୁ ବଡ଼ କଥା ହେଉଛି ପୂର୍ବ ପ୍ରସ୍ତୁତି ଯେତିକି ଗୁରୁତ୍ୱ ବହନ କରୁଛି ତାଠୁ ଆହୁରି ଅଧିକ ଚ୍ୟାଲେଞ୍ଜ ରହିବ ଯେତେବେଳେ ବାତ୍ୟା ପରର ସ୍ଥିତିକୁ ସମ୍ମୁଖୀନ ହେବେ ଲୋକମାନେ। କାରଣ ଆପଣ ଭାବନ୍ତୁ, ଇଲେକ୍ଟ୍ରିସିଟି ବା ବିଦ୍ୟୁତ୍ ସରବରାହ ଯଦି ବାଧାପ୍ରାପ୍ତ ହୁଏ ତ ଅନେକ ଜାଗାରେ ଆପଣ ଦେଖିଥିବେ, ଯେଉଁଠି ବିଶେଷ ଭାବରେ ଆମେ ହସ୍ପିଟାଲର କଥା କହିବା, ଭେଣ୍ଟିଲେଟର ଆଇସିୟୁ, ଯେଉଁଠି ରୋଗୀମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସେ ଜାଗାର କଥା ଥରେ ଆମେ ଭାବିବା, ଏବଂ ରାସ୍ତାରେ କିଭଳି ଯାତାୟାତ ସ୍ୱାଭାବିକ ହୋଇପାରିବ। ଅପରପକ୍ଷରେ ଭ୍ୟାକ୍ସିନେସନ ଡ୍ରାଇଭ୍ ଚାଲିଛି, ଅନେକ ଜାଗାରେ ଟିକାକରଣ ପ୍ରକ୍ରିୟା ବନ୍ଦ ହୋଇ ରହିବ। ତ ବାତ୍ୟା ପରର ସ୍ଥିତିକୁ ଯଦି ଆମେ ସିଧାସଳଖ ଭାବରେ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା ବୋଲି କୁହାଯାଇପାରେ। ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଖବର। ସ୍ୱାଗତ। କରୋନା ସମୟ ଏବଂ କରୋନା ସମୟରେ ଗୋଟିଏ କଥା ସାମ୍ନାକୁ ବିଶେଷ ଭାବରେ ଆସିଛି କି ଅକ୍ସିଜେନର ଅଭାବ, ଅକ୍ସିଜେନ ବିନା ଲୋକମାନେ ବେଶ୍ ହଇରାଣ ହେଉଛନ୍ତି। ତେଣୁ ଅଧିକ ମାତ୍ରାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଚେଷ୍ଟା କରାଯାଉଛି। ପିଏମ୍ କେୟାର୍ସ ଫଣ୍ଡରୁ ପୁଣି ଓଡ଼ିଶାରେ 8ଟି ଜିଲ୍ଲାରେ ପ୍ରେସର ସୁଇଙ୍ଗ ଆଡ୍ପର୍ସନ୍ ଅର୍ଥାତ୍ PSA ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଝାରସୁଡ଼ା, କୋରାପୁଟ, ନୟାଗଡ଼, ସୋନପୁର। ଏଠାରେ DRDO ଦ୍ୱାରା ପ୍ଲାଣ୍ଟ ନିର୍ମାଣ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଆଜି ଏହି ସୂଚନା ଦେବା ସହିତ ଏହି ସମୟ ଉପଯୋଗୀ ପଦକ୍ଷେପ ଦ୍ୱାରା ବହୁ ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଶ୍ରୀ ପ୍ରଧାନ ଆହୁରି କହିଛନ୍ତି ଯେ ଓଡ଼ିଶାର ଆଉ 7ଟି ଜିଲ୍ଲା ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ରାୟଗଡ଼ା ଜିଲ୍ଲାରେ PSA ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କ୍ୟାପ୍ଟିଭ୍ ମେଡିକାଲ ଅକୁସିଜେନ୍ ଜେନେରେସନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ରାଜ୍ୟର COVID-19 ବିରୋଧୀ ଲଢ଼େଇକୁ ସଶକ୍ତ କରିବା ସହ ସ୍ୱାସ୍ଥ୍ୟ ଆହ୍ୱାନଗୁଡ଼ିକୁ ମୁକାବିଲା କରିବା ପାଇଁ ରାଜ୍ୟକୁ ପ୍ରସ୍ତୁତ ରଖାଯିବ। ସୂଚନାଯୋଗ୍ୟ କି ଗତ 15 ତାରିଖରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅନନ୍ୟ ଗୋଟିଏ ଲେଖାଏଁ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଶ୍ରୀ ପ୍ରଧାନ ପତ୍ର ଲେଖିଥିଲେ। ପୂର୍ବରୁ ରାଜ୍ୟରେ ପିଏମ୍ କେୟାର୍ସ, ପେଟ୍ରୋଲିୟମ ମନ୍ତ୍ରଣାଳୟର PSU, DRDO ଏବଂ NHAI ଦ୍ୱାରା ବିଭିନ୍ନ ଜାଗାରେ PSA ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଉଛି। ରାଜ୍ୟରେ ମେଡିକାଲ ଅକ୍ସିଜେନ୍ର ଉପଲବ୍ଧିକୁ ଗତି ଦେବା ତଥା ମହାମାରୀ ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପିଏମ୍ କେୟାର୍ସ ଫଣ୍ଡରୁ ଅନୁଗୁଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରେ PSA ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଛି। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଓଡ଼ିଶାରେ ପୁଣି 8ଟି ଜିଲ୍ଲାରେ ଯଦି ଆମେ ଦେଖିବା PM କେୟାର୍ସ ଫଣ୍ଡରୁ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରସ୍ତୁତ ମାନେ ତିଆରି କରାଯିବ, ୟାଦ୍ୱାରା ଖାସ କରି ଯେହେତୁ ଅକ୍ସିଜେନ୍ର ଯେଉଁ ଅଭାବ ରହିଛି ତା କିଭଳି ଦୂର କରାଯାଇପାରିବ, ଏବଂ ଅକ୍ସିଜେନ୍ ଅଭାବରୁ ଯେଉଁ ରୋଗୀ ମୃତ୍ୟୁ ହେଉଛି ତା ଉପରେ ରୋକ ଲାଗିପାରିବ କି, ଆଶା କରାଯାଇପାରେ କି? ଏହା ଦେଖନ୍ତୁ ନୀଳିମା, ଯେତେବେଳେ ମହାମାରୀ କରୋନାର ଆପଣ ରୂପ ଦେଖୁଥିଲେ, ସାରା ଦେଶରେ ଯେତେବେଳେ ମହାମାରୀ କରୋନା ତା'ର କାୟା ବିସ୍ତାର କରିବାକୁ ଲାଗିଥିଲା, ବିଶେଷ ଭାବରେ ଦେଖୁଥିଲେ ଅନେକ ରାଜ୍ୟ ଯେଉଁଭଳି ମାନେ ତାଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଥିଲା, ଏବଂ ବିଶେଷ ଭାବେ ଅନେକ ରାଜ୍ୟରେ ତାଙ୍କର ଯେଉଁ ଅକ୍ସିଜେନ୍ ଅଭାବ ପରିଲକ୍ଷିତ ହୋଇଥିଲା, ଏବଂ ଏହି ଅକ୍ସିଜେନ୍ ଅଭାବରୁ ଅନେକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ବିଶେଷ ଭାବେ ଆପଣ ଦେଖିଥିଲେ ଦିଲ୍ଲୀରେ ମଧ୍ୟ ଅକ୍ସିଜେନ୍ର ସଙ୍କଟ ଦେଖାଦେଇଥିଲା, ଏବଂ ଦିଲ୍ଲୀ କଥା କହିବାନି, ଏବଂ ଅନେକ ରାଜ୍ୟ ମଧ୍ୟ ଅଛନ୍ତି ଯେଉଁଥିରେ କି ଅକ୍ସିଜେନ୍ର ସଙ୍କଟ ଦେଖାଯାଇଥିଲା, ଏବଂ ଏହି
ଅକ୍ସିଜେନ ସଙ୍କଟ ଯୋଗୁଁ ଅନେକ ଯେଉଁ କରୋନା ରୋଗୀ ଯେଉଁମାନେ ହୁଏତ ଏ ଅକ୍ସିଜେନ ଅଭାବ ଯଦି ପରିଲକ୍ଷିତ ନ ହୋଇଥାନ୍ତା ସେମାନଙ୍କୁ ବଞ୍ଚାଇ ହୋଇପାରିଥାନ୍ତା, କିନ୍ତୁ ସେମାନେ ମୃତ୍ୟୁବରଣ କରୁଥିଲେ। ସେହିପରି ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାରେ ଯେଉଁଭଳି ଭାବେ ଦୈନନ୍ଦିନ ଆପଣ ଦେଖନ୍ତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି, ଏବଂ ଆଗାମୀ ଦିନରେ ଓଡ଼ିଶାରେ କେଉଁଭଳି ଭାବେ କୋଭିଡ-19କୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା, ଏବଂ ଯାହା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଅକ୍ସିଜେନ ଅଭାବ ଯେଉଁଟା ରହିବ, ଯେଉଁଟାକି କେବେ ବି ଅକ୍ସିଜେନ ଅଭାବରୁ ଲୋକଙ୍କ ମୃତ୍ୟୁ ନ ହେଉ ଏବଂ ଅକ୍ସିଜେନ ଅଭାବ ପରିଲକ୍ଷିତ ନ ହେଉ ସେଇଟା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ସୂଚନା ଦେଇଛନ୍ତି 8ଟି ଯେଉଁ ଜିଲ୍ଲାରେ ପ୍ରତିଷ୍ଠା ହେବ, ଯେଉଁ କେନ୍ଦ୍ରମନ୍ତ୍ରୀ କ୍ଷମା କରିବେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କେୟାର୍ସ ଫଣ୍ଡରୁ ଯେଉଁ ପାଣ୍ଠି ଆସିବ, ଏବଂ 8ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସେହିପରି ଆଗାମୀ ଦିନରେ ସମୟ ଉପଯୋଗୀ ପଦକ୍ଷେପ କହିବା ଯାହାଦ୍ୱାରା ଅନେକ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ। ନିହାତି ଭାବେ ସ୍ମୃତି ଲଗ୍ନା, ବର୍ତ୍ତମାନ ପରିସ୍ଥିତିରେ କୋଭିଡ ମୁକାବିଲା ପାଇଁ ଯାହାକି ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପଣ ଦେଖିବେ ସମସ୍ତ ଜିଲ୍ଲା ସମସ୍ତ ରାଜ୍ୟର କେନ୍ଦ୍ର ରାଜ୍ୟ ସରକାର ଏବଂ ତା ସହିତ କେନ୍ଦ୍ର ସରକାର ସମସ୍ତେ ତତ୍ପର ହୋଇ ଉଠୁଛନ୍ତି, ଏବଂ ବିଶେଷ ଭାବେ ଅମ୍ଳଜାନ ସଙ୍କଟ ନ ହେଉ ଆପଣ ଦେଖୁଥିବେ ଅନେକ ରାଜ୍ୟର ଏମିତି ଦୃଶ୍ୟ ଆପଣ ଦେଖୁଥିବେ ସବୁଠି ଅମ୍ଳଜାନ ଯେଉଁ ସଙ୍କଟ ପରିଲକ୍ଷିତ ହୋଇଛି, ଯାହାଫଳରେ ଅନେକ ଯେଉଁ କୋଭିଡ ଆକ୍ରାନ୍ତ ସେମାନେ ମୃତ୍ୟୁବରଣ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ଏହି ସଙ୍କଟଟି ନ ଦେଖାଯାଉ, ଏବଂ ଓଡ଼ିଶାରେ ଅମ୍ଳଜାନ ଅଭାବରୁ କୌଣସି ବି କୋଭିଡ ରୋଗୀ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଏଇ ଯେଉଁ ପ୍ରଚେଷ୍ଟାଟି ଜାରି ରହିଛି। ଏବଂ ଆଗାମୀ ଦିନରେ ଯଦି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯଦି ଏଭଳି ପ୍ରତିଷ୍ଠା ହୋଇପାରନ୍ତା ତେବେ ଯେଉଁ ଅମ୍ଳଜାନ ଅଭାବରୁ ରାଜ୍ୟରେ କୌଣସି କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୁଅନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ ଯେଭଳି ଭାବରେ କହୁଥିଲେ ଯେ ଏକ ସମୟୋପଯୋଗୀ ପଦକ୍ଷେପ ଯାହା ନିଶ୍ଚିତ ଭାବରେ ଅନେକ ଜୀବନ ରକ୍ଷା କରାଯାଇପାରିବ। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିଛନ୍ତି ଆପଣ ଯେ ଆମ କ୍ୟାରିଅରରେ ଯଦି ସବୁଠୁ ଅଧିକ କେଉଁଟା ପରୀକ୍ଷା ଗୁରୁତ୍ୱ ବହନ କରୁଥାଏ ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁ, ବର୍ତ୍ତମାନ ସମୟରେ ଶିକ୍ଷା ଯେଭଳି ଭାବରେ ପ୍ରଭାବିତ ହୋଇଛି, ପ୍ଲସ୍ ଟୁ ପରୀକ୍ଷା ହେବ ନା ନାହିଁ, ଏ ପ୍ରଶ୍ନ ଅଭିଭାବକ ମନରେ ରହିଛି, ଏ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନରେ ରହିଛି। ଏହାକୁ ନେଇକି ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ, ଯେଉଁଠି କିଛି ସହମତି ପ୍ରକାଶ ପାଇପାରି ନାହିଁ। ତେବେ କରୋନା ସଂକ୍ରମଣ ଭୟାବହ ରୂପ ଧାରଣ କରିଛି, ବିଭିନ୍ନ ରାଜ୍ୟରେ ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷା ଆୟୋଜନ କରାଯିବ ନା ନାହିଁ ସେ ନେଇ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଯାଇଛି ଗତକାଲି, କିନ୍ତୁ କୌଣସି ସହମତି ପ୍ରକାଶ ପାଇପାରି ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଏତିକି କୁହାଯାଇଛି କି ବୈଠକରେ ପ୍ରକାଶ ପାଇଥିବା ବିଭିନ୍ନ ମତ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ତେବେ ରିପୋର୍ଟ ହିସାବରେ ଗତକାଲି ଅନୁଷ୍ଠିତ ବୈଠକରେ କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତ ଦୁଇ ପରୀକ୍ଷା କରାଇବା ନେଇ ଦୁଇଟି ବିକଳ୍ପ ରାଜ୍ୟମାନଙ୍କୁ ଦିଆଯାଇଛି। ସେ ଭିତରୁ ଗୋଟିଏ ହେଉଛି ସମସ୍ତ ବିଷୟରେ ପରୀକ୍ଷା ନ କରାଇ କେବଳ ସୀମିତ ସଂଖ୍ୟକ ବିଷୟରେ ହିଁ ପରୀକ୍ଷା କରାଇବା ଉଚିତ। ଦ୍ୱିତୀୟଟି ହେଉଛି ସମସ୍ତ ବିଷୟରେ ପରୀକ୍ଷା କରାଯିବ, କିନ୍ତୁ ପରୀକ୍ଷାର ଅବଧି 3 ଘଣ୍ଟାରୁ 1.5 ଘଣ୍ଟାକୁ ହ୍ରାସ କରାଯିବ। କାରଣ ଆପଣ ଜାଣିଛନ୍ତି ଏହି ବର୍ଷରେ ଯେଭଳି ପିଲାମାନେ କଲେଜ ଯାଇନାହାନ୍ତି, ପାଠ ଭଲ ଭାବରେ ପଢ଼ି ନାହାନ୍ତି, ଏବଂ ଏତେ ସଂଖ୍ୟକ ସିଲାବସ୍କୁ ଅଳ୍ପ ସମୟରେ ପଢ଼ିବା ପାଠ ପଢ଼ି ତାକୁ ପରୀକ୍ଷା ଦେବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ ସବୁ ପିଲାମାନଙ୍କ ପାଇଁ, ମାନସିକ ଭାବରେ ମଧ୍ୟ ସେମାନଙ୍କୁ ଖୁବ୍ ଅଧିକ ପ୍ରଭାବିତ କରିବ। ଅପରପକ୍ଷରେ ଏ ପରୀକ୍ଷାକୁ ବାତିଲ କରାଯାଇ ନପାରେ, କାରଣ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ କ୍ୟାରିଅରର କଥା ସାମ୍ନାକୁ ଆସୁଛି, ଆଗକୁ ସେମାନେ କ'ଣ ପଢ଼ିବେ ଏଉଠୁ ହିଁ ନିର୍ଦ୍ଧାରଣ କରାଯାଇଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା ଗଗନ ବିଶ୍ୱାଳ ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଗନ, ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ବୈଠକ କରିଥିଲେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସହମତିରେ କୌଣସି ଡିସିଜନ୍ ନିଆଯାଇପାରିନାହିଁ, କ'ଣ ଆଗକୁ ଆଶା କରାଯିବ? ଦେଖନ୍ତୁ ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ ଗତକାଲି ରାଜନାଥ ସିଂହ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ଅନେକ ବିଭାଗର ମନ୍ତ୍ରୀ ସେଥିରେ ଉପସ୍ଥିତ ଥିଲେ। ସ୍ମୃତି ଇରାନୀ କଥା କୁହନ୍ତୁ, ଜାଭଡେକରଙ୍କ କଥା କୁହନ୍ତୁ, ବା ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ବିଭିନ୍ନ ରାଜ୍ୟର ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ପୂର୍ବରୁ ଯଦି ଶୁକ୍ରବାର କଥା କହିବେ, ଶୁକ୍ରବାର ମଧ୍ୟ କେନ୍ଦ୍ରମନ୍ତ୍ରୀ ଯେ ରହିଛନ୍ତି, ଶିକ୍ଷାମନ୍ତ୍ରୀ ବିଭିନ୍ନ ଯୋଉ ରହିଛନ୍ତି ରାଜ୍ୟର ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ନିର୍ଯାସ ବାହାରିନି, କିନ୍ତୁ ଗୋଟେ ପଜିଟିଭ ୱେ ବାହାରିଛି ଗତକାଲି ବୈଠକରେ, ଯେ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ପରୀକ୍ଷା ହଉ। ପୂର୍ବରୁ ଯଦି ଦେଖିବେ, ଯୋଉ ସିବିଏସ୍ଇ ର ନ୍ୟାସନାଲ କାଉନସିଲ ରହିଛି, ସେ ପରିଷଦ ହିଁ ଚାହୁଁଥିଲା ଯେ ପରୀକ୍ଷା ହଉ, କାହିଁକିନା ପିଲାଙ୍କର ଗୋଟେ କ୍ୟାରିଅର ର ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଏ ପ୍ଲସ୍ ଟୁ ପରୀକ୍ଷା, କାହିଁକିନା 12th ଷ୍ଟାଣ୍ଡାର୍ଡ ପରେ ହିଁ ଅନେକ ଗୁଡିଏ ପ୍ରଫେସନାଲ କୋର୍ସ ହଉ ବା ଗ୍ରାଜୁଏଟ କୋର୍ସ ପାଇଁ ସେମାନେ ସିଧାସଳଖ ଜମ୍ପ କରନ୍ତି, କିନ୍ତୁ ମେଟ୍ରିକ ପରୀକ୍ଷା ଯେହେତୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି, ତେଣୁ ସେଥିପାଇଁ ଅଭିଭାବକ କଥା କୁହନ୍ତୁ ବା କିଛି ଛାତ୍ର କଥା କୁହନ୍ତୁ, ସେମାନେ ଚାହୁଁଥିଲେ ଯେ ପରୀକ୍ଷା ବାତିଲ କରାଯାଉ, କାହିଁକିନା ସେମାନେ ଯଦି କହିବେ ଯୋଉ ବର୍ଷ ସାରା ଯୋଉ କ୍ଲାସ ଆଟେଣ୍ଡ କରିନାହାନ୍ତି, ସେମାନେ ଘରେ ରହିକି ପାଠ ପଢିଛନ୍ତି, ତେଣୁ ବର୍ତ୍ତମାନ
ଯଦି ସୀମିତ କୋର୍ସେସ କରିଦିଆଯାଇଥିଲା କାହିଁକିନା ପୂର୍ବରୁ ସେମାନଙ୍କର ଗୋଟେ ଦାବି ରହୁଥିଲା ଯେ ଯେଭଳି ଭାବେ ମେଟ୍ରିକ ପିଲାଙ୍କ ପାଇଁ ବ୍ୟବସ୍ଥା କରାଗଲା ସେମାନଙ୍କ ପାଇଁ ଯେତେବେଳେ ପୂର୍ବରୁ ଗୋଟେ ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା ସେଭଳି କିଛି ବ୍ୟବସ୍ଥା ଅଣାଯାଉ ଓଡ଼ିଶାରେ ସେ ଦାବି ହେଇଥିଲା ପିଲାମାନଙ୍କୁ ନେଇକି ପୂର୍ବତର ଯଦି ଦେଖିବେ କିଛି ପରୀକ୍ଷା ହେଇଥିଲା ଦିଲ୍ଲୀ ଏବଂ କିଛି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ପାଖାପାଖି 90% ଏକ୍ଜାମ ହେଇଯାଇଥିଲା ତାକୁ ନେଇକି କ୍ୟାରିୟର ମାର୍କିଂ ହିସାବରେ ବା ପୂର୍ବ ପରୀକ୍ଷା ଏବଂ ପର ପରୀକ୍ଷାରେ ଯୋଉ ଷ୍ଟାଣ୍ଡାର୍ଡରେ ସେମାନେ ମାର୍କ ଆଣିଥିଲେ ସେଇ ଅନୁସାରେ ପିଲାମାନଙ୍କୁ ମାର୍କିଂ ଦିଆଯାଇଥିଲା ତେଣୁ ସେଇ ଅନୁସାରେ ବର୍ତ୍ତମାନ ସିବିଏସ୍ଇ ବୋର୍ଡ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ଯୋଉ ସ୍କୁଲ କମିଟି ଗଠନ କରାଯାଇଥିଲା ଗତି କେନ୍ଦ୍ର ସରକାରଙ୍କ ପାଖରୁ ସେମାନେ ଗୋଟେ ମତ ରଖିଛନ୍ତି ଯେ ପୂର୍ବରୁ ଯୋଉ ଢାଞ୍ଚାରେ ପରୀକ୍ଷା କରାଯାଇଥିଲା କିଛି ସବଜେକ୍ଟରେ ଯୋଉ ମେଜର ସବଜେକ୍ଟ ରହୁଛି ସେ ମେଜର ସବଜେକ୍ଟ ଗୁଡିକ ଅପ୍ସନାଲ ସବଜେକ୍ଟକୁ ଛାଡି ଦେଇକି ମେଜର ସବଜେକ୍ଟ ଗୁଡିକର ଏକ୍ଜାମ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାକ୍ଟିକାଲ ଏକ୍ଜାମ କରାଯିବ ଏବଂ ସେହି ଅନୁସାରେ ଅଦର ସବଜେକ୍ଟ ଗୁଡିକୁ ମାର୍କିଂ ଦିଆଯିବ ଦ୍ୱିତୀୟ କଥା ହଉଛି 3 ଘଣ୍ଟା ଯୋଉ ସମୟ ରହୁଛି ଏତେ ସମୟ ଧରି ପିଲାମାନେ ଏକ୍ଜାମ ହଲରେ ବସିବା ପିଲା ଏବଂ ଅଭିଭାବକ ଉଭୟ ଚାହୁଁଛନ୍ତି କିଭଳି କ୍ୟାରିୟର ସୁରକ୍ଷିତ ହେଉ ଶିକ୍ଷାବର୍ଷ ତ ପ୍ରଭାବିତ ହୋଇଛି କିନ୍ତୁ ସେମାନଙ୍କ କ୍ୟାରିୟର ବଞ୍ଚିଯାଉ ଏ କଥା ସେମାନେ ଚାହୁଁଛନ୍ତି ବହୁତ ବହୁତ ଧନ୍ୟବାଦ ଗଗନ ସବିଶେଷ ସୂଚନା ପାଇଁ ପରବର୍ତ୍ତୀ ଖବରକୁ ଆସିବା ନିଲମା ନିହାତି ଭାବରେ ସ୍ମୃତିଲେଖନା ଯଦି ଆମେ ଦେଖିବା ଏବେ ସବୁଠୁ ବଡ ଚିନ୍ତା ହେଉଛି କି ୟସ୍ ଯେହେତୁ ବାତ୍ୟା ଆସୁଛି ଏବଂ ଖାସ କରି ବାତ୍ୟା ସମୟରେ ତ ଯେଉଁ ପରିସ୍ଥିତି ସୃଷ୍ଟି ହେବ କିନ୍ତୁ ବାତ୍ୟା ପରବର୍ତ୍ତୀ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ଯେଉଁ ଆଶଙ୍କା ରହିଛି ତେଣୁ ସେ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ଖମରିକା ନିକଟରେ ଯେଉଁ ଘୋଡ଼ାହାର ଡ୍ୟାମ୍ ରହିଛି ସେଥିରୁ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଖାସ କରି ଯଦି ଆମେ ଦେଖିବା ଡ୍ୟାମ୍ର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 137.80 meters କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ରବିବାର ଅପରାହ୍ନ ସୁଦ୍ଧା ଡ୍ୟାମ୍ରେ ଜଳପତନ ରହିଛି 114.80 meters ତେଣୁ ଡ୍ୟାମ୍ରୁ ପାଣି ଛଡ଼ାଯିବା ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି ତା ସହିତ ନଈକୂଳିଆ ଗ୍ରାମବାସୀଙ୍କୁ ବି ସତର୍କ ସୂଚନା କରାଯାଇଛି କୌଣସି ବ୍ୟକ୍ତି ଶୌଚ କିମ୍ବା ଗାଧୋଇବା ପାଇଁ ନଯିବା ସହିତ ଗୃହପାଳିତ ପ୍ରାଣୀଙ୍କୁ ନ ଛାଡ଼ିବା ପାଇଁ ବି ମାଇକ୍ ଯୋଗେ ପ୍ରଚାର କରାଯାଇଛି ବାତ୍ୟା ପ୍ରଭାବରେ ସୋମବାର ରାତିରୁ ପ୍ରବଳ ବର୍ଷା ଯେହେତୁ ହେବାର ରହିଛି ତେଣୁ ଡ୍ୟାମ୍ରେ ଜଳର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହିଛି ରାଜ୍ୟ ଜଳସମ୍ପଦ ବିଭାଗର ନିର୍ଦ୍ଦେଶକ୍ରମେ ଡ୍ୟାମ୍ରୁ ସ୍ଲୁଇସ୍ ଗେଟ୍ ଖୋଲାଯାଇ ନଦୀକୁ ଜଳ ଛଡ଼ାଯିବ ବୋଲି ସହକାରୀ ଯନ୍ତ୍ରୀ ନିରଞ୍ଜନ ସାହୁଜୀ ରହିଛନ୍ତି ସେ ସୂଚନା ଦେଇଛନ୍ତି ପୀତାମ୍ବର ରହିଛନ୍ତି ପୀତାମ୍ବର ନାହାକମ୍ ପ୍ରତିନିଧି ପୀତାମ୍ବର ଯେହେତୁ ବର୍ତ୍ତମାନ ଯଦି ଆମେ ଦେଖିବା ବାତ୍ୟା ୟସ୍ ଆସୁଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ଏହାର ପ୍ରଭାବରେ ସେ ସମୟରେ ତ ଯାହା ବର୍ଷା ପବନ ହେବ କିନ୍ତୁ ତା ପରବର୍ତ୍ତୀ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସବୁବେଳେ ସୃଷ୍ଟି ହୋଇଥାଏ ସବୁ ଡ୍ୟାମ୍ରେ ଜଳପତନ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଥାଏ ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଘୋଡ଼ାହାର ଡ୍ୟାମ୍ରୁ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି ତ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି ଘୋଡ଼ାହାର ଡ୍ୟାମ୍ର ନୀଳିମା ନିଶ୍ଚିତ ଭାବେ କହିପାରିବା ଯେହେତୁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଡ୍ୟାମ୍ କଥା କହିବା ଯେମିତିକି ବାଘଲଟି ପ୍ରକଳ୍ପଠୁ ଆରମ୍ଭ କରିକି ଘୋଡ଼ାହାଡ଼ ଡ୍ୟାମ୍ ଯେମିତି ଆମେ ଆଲୋଚନା କରୁଛେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ଘୋଡ଼ାହାଡ଼ ଡ୍ୟାମ୍ର ଯେତିକି ବି ଜଳ କ୍ଷମତା ରହିଛି ବର୍ତ୍ତମାନ ସମୟରେ ତାହା ନିଶ୍ଚିତ ଭାବରେ ଗୋଟେ ବିପଦ ସଂକଳ ଅବସ୍ଥାକୁ ଆସିନି କିନ୍ତୁ ଆଗକୁ ମଧ୍ୟ ଯୋଉ ବର୍ଷା ଆଜି ସନ୍ଧ୍ୟାରୁ ଲାଗୁ ରହିବ ସେଇ ବର୍ଷା ତମାମରେ ନିଶ୍ଚିତ ଭାବେ ଜଳପତନ ମଧ୍ୟ ବୃଦ୍ଧି ପାଇବ ତାକୁ ନେଇକି ଯେମିତିକି ଆମେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଆଲୋଚନାରେ ସେ କହୁଥିଲେ ଯେଉଁଭଳି ଭାବରେ ଆଜି ସନ୍ଧ୍ୟାରୁ ଯେହେତୁ ବର୍ଷାର ପରିମାଣ ମଧ୍ୟ ବଢିପାରେ ଆଜି ରାତି ତମାମ କାଲି ଦିନ ଏମିତି ଯଦି ବର୍ଷା ହୁଏ ତେବେ ଡ୍ୟାମ୍ର ନିଶ୍ଚିତ ଭାବେ ପାଣିର ପତନ ଅଧିକ ମାତ୍ରାରେ ରହିବ ତାକୁ ନେଇକି ଆମେ ପାଖାପାଖି 15-17 ଖଣ୍ଡ ଗାଁକୁ ମାଇକ୍ ଯୋଗେ ଯେଉଁଭଳି ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରିଛୁ ଯେ ସେମାନେ ଯଦି ନଦୀକୂଳିଆ ବାସିନ୍ଦା ଅଛନ୍ତି ତେବେ ସେମାନେ ନଦୀ ଭିତରକୁ କେମିତି ଯିବେନି କାହିଁକି ନା ଅନେକ ଗାଁର ଲୋକମାନେ ଅଛନ୍ତି ବର୍ତ୍ତମାନ ମଧ୍ୟ ନଦୀରେ ଗାଧୋଉଛନ୍ତି ତ ତାକୁ ନେଇକି କେମିତି ଶୌଚ ହେବା ପାଇଁ ନଦୀ ଭିତରକୁ ଯିବେ ନାହିଁ କୌଣସି କାମରେ ମଧ୍ୟ ଯିବେ ନାହିଁ ପଶୁ ସମ୍ପଦକୁ ବିଶେଷ କରିକି ପ୍ରାଧାନ୍ୟ ଦିଆଯାଉଛି ଯେହେତୁ ନଦୀର ଯେମିତିକି ଯୋଉ ନଦୀ ବନ୍ଧ କଥା କହିବା କେତେ ଦୁର୍ବଳ ଅଛି କେତେ ସକ୍ରିୟ ଅଛି ତ ଦୁର୍ବଳ ଜାଗାରେ ନିଶ୍ଚିତ ଭାବେ ପାଣି ମଧ୍ୟ ବାହାରକୁ ଆସିପାରେ ଗାଁ ଭିତରକୁ ପ୍ରବେଶ କରିପାରେ ସବୁ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା ତେବେ ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ସମୟରେ ମଧ୍ୟ ନଈକୂଳିଆ ଲୋକମାନଙ୍କ ପାଇଁ ବିଶେଷ ଭାବେ ଗୋଟେ ବଡ଼ ବିପଦ କହିପାରିବା ସେମାନେ କେମିତି ସଜାଗ ହେବେ ସଚେତନ ହେବେ ସେ ନେଇକି ଦୃଷ୍ଟି ଦିଆଯାଉଛି ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ବିଶେଷ କରିକି ଯେଉଁ ଯେଉଁ ଡ୍ୟାମ୍ ରହିଛି ଯେମିତିକି ମୁଁ କହୁଥିଲି ଯେ ବାଘଲଟି ପ୍ରକଳ୍ପ କଥା କହିବା ସେଠାରେ ମଧ୍ୟ ସେଇ ଡ୍ୟାମ୍ ନିକଟରେ ଯେଉଁ ଯେଉଁ ଲୋକମାନେ ରହିଛନ୍ତି ଯେଉଁ ଯେଉଁ ଜନବସତି ଅଞ୍ଚଳ ରହିଛି ସେମାନଙ୍କୁ ମଧ୍ୟ ବେଶ ସଚେତନ କରାଯାଉଛି ବିଶେଷ କରିକି ରଙ୍ଗେଇଲୁଣ୍ଡା ବ୍ଲକ କଥା କହିବା ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳ କଥା କହିବା ଯେହେତୁ ଆପଣ ଜାଣନ୍ତି ଯେତେବେଳେ ଦୈବ ଦୁର୍ବିପାକ ବା ସମ୍ଭାବ୍ୟ ବାତ୍ୟା ଆସେ ଯେହେତୁ
ଗୋପାଳପୁର ବନ୍ଦର ମୁଖ୍ୟ ବନ୍ଦର ରହିଥାଏ, ତାହା ପ୍ରତ୍ୟେକ ସମୟରେ ମଧ୍ୟ ଏକ ନମ୍ବର ବିପଦ ଯଦି ଆମେ ଦେଖିବା ଖାଲି ଗୋପାଳପୁର ନୁହେଁ, ବିଭିନ୍ନ ବନ୍ଦର ଯଦି ଆମେ ଦେଖିବା ସେ ଜାଗାରେ ମଧ୍ୟ ବିପଦ ସଂକେତ ଜାରି କରାଯାଇଥାଏ ଏବଂ ଖାସ କରି ଗୋପାଳପୁରରେ ବେଶୀ ବିପଦ ରହିଥାଏ ବୋଲି ମଧ୍ୟ ଆପଣ ଯାହା କହୁଛନ୍ତି ଏକଦମ ସଠିକ୍। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଯେଉଁ ଡ୍ୟାମ୍ ରହିଛି ସେ ଡ୍ୟାମ୍ରେ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ସରକାର ଚିନ୍ତା କରୁଥିବା ବା ଜଳସେଚନ ବିଭାଗ ଚିନ୍ତା କରୁଥିବା ଯାହା ଜଣାପଡ଼ିଛି। ଧନ୍ୟବାଦ ପୀତାମ୍ବର। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ସତେଜ ସକାଳକୁ। ଖବରକାଗଜରେ ଶିରୋନାମା ମଣ୍ଡନ କରିଥିବା ଆଉ କିଛି ଖବର ଉପରେ ନଜର ପକାଇବା, ଅଧିକ ଅପଡେଟ୍ ଜାଣିବା ଆମ ପ୍ରତିନିଧିଙ୍କଠାରୁ। ଖବରକାଗଜକୁ ନେଇ ଜାରି ରହିବ ଚର୍ଚ୍ଚା, କିନ୍ତୁ ଦେଖିଦେବା ହେଡ୍‌ଲାଇନ୍ସ। ଗଭୀର ଅବପାତର ରୂପ ନେଲା ଅବପାତ, ଆଜି ନେବ ବାତ୍ୟାର ରୂପ। 190 କିଲୋମିଟର ବେଗରେ ବହିପାରେ ପବନ, 24 ସନ୍ଧ୍ୟାରେ ପାରାଦ୍ୱୀପ ସାଗର ଦ୍ୱୀପ ମଧ୍ୟ ଦେଇ କରିବ ଅତିକ୍ରମ। ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଜନଭାଗିଦାରୀରେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ଅର୍ଗସ୍। 10,000 ଉପରେ ଦୈନିକ ଟ୍ରେଣ୍ଡରେ ଲାଗୁନି ବ୍ରେକ୍, 24 ଘଣ୍ଟାରେ ରାଜ୍ୟରେ ଆଉ 11,069 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 1,133, ଖୋର୍ଦ୍ଧାରୁ 1,010। ଭାରତର ମିଶନ ଭ୍ୟାକ୍ସିନ୍ ନେଇ ଆମେରିକାରେ ପହଞ୍ଚିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଜୋ ବାଇଡେନ୍ଙ୍କ ଟପ୍ ଅଧିକାରୀଙ୍କ ସହ କରିବେ ଆଲୋଚନା। ଦୁଇ ଦେଶ ମଧ୍ୟରେ କରୋନା ସମ୍ବନ୍ଧୀୟ ସହଯୋଗ ନେଇ ହେବ କଥାବାର୍ତ୍ତା। ଆର୍ଥିକ ବର୍ଷରେ ପିଏମ୍ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଛି 8,17,000 ପକ୍କା ଘର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର, ଟ୍ୱିଟ୍ କରି କହିଲେ ମୁଣ୍ଡ ଉପରେ ପକ୍କା ଛାତ ଦେଇ ମୋଦି ଆଣିଛନ୍ତି ପରିବର୍ତ୍ତନ। ଏବଂ ପଶ୍ଚିମବଙ୍ଗ ଅଶାନ୍ତ, ଆର୍ଏସ୍ଏସ୍ର ଅଭିଯୋଗ, ମମତା ସରକାରଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ହେଉଛି ଆକ୍ରମଣ। ପଶ୍ଚିମବଙ୍ଗ ଆଜି ପାଲଟିଛି ଦ୍ୱିତୀୟ କାଶ୍ମୀର, ଜନଜାଗରଣ ସୃଷ୍ଟି ପାଇଁ ଆହ୍ୱାନ। ତ୍ରିଜଙ୍ଗା ଜଙ୍ଗଲରୁ ଏକ ଅଭିଯୋଗ ଆସିଛି ଯେ ମୋରମ ଲୁଟ୍ କରାଯାଉଛି। ଖାଲି ତ୍ରିଜଙ୍ଗା କାହିଁକି, ଓଡ଼ିଶାର କୋଣ ଅନୁକୋଣରେ ଅନେକ ଥର ଏ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ତ୍ରିଜଙ୍ଗା ଜଙ୍ଗଲରୁ ମୋରମ ଲୁଟ୍ର ଯେଉଁ ଅଭିଯୋଗ ଆସିଛି, ତହସିଲଦାର ନୀରବ ଦ୍ରଷ୍ଟା ସାଜିଛନ୍ତି, ତହସିଲଦାର ଚୁପ୍ ରହିଛନ୍ତି। ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଦିନ ରାତି ମୋରମ ଲୁଟ୍ କରାଯାଉଛି। ତହସିଲ ଠାରୁ ମାତ୍ର କେଇ କିଲୋମିଟର ଦୂରରେ ମୋରମ ଚୋରାଚାଲାଣ କରାଯାଉଛି, ପ୍ରଶାସନ ଚୁପ୍ ବସିଛି ଏବଂ ଘଟଣାରେ ସମ୍ପୃକ୍ତ ଅଧିକାରୀ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନକୁ ଦିନ ମୋରମ ଚାଲାଣ ଏବଂ ମୋରମ ମାଫିଆ ସକ୍ରିୟ ହେଉ ଚାଲିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋରମ ଲୁଟ୍ ସମ୍ପର୍କରେ ପୂର୍ବରୁ ମଧ୍ୟ ଅନେକ ଖବର ପ୍ରସାରଣ କରିସାରିଛି ଅର୍ଗସ୍, କିନ୍ତୁ ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ଲୋକମାନେ ଏଭଳି ଲୁଟ୍ରେ ସମ୍ପୃକ୍ତ ରହୁଛନ୍ତି, ତହସିଲ ଅଧିକାରୀଙ୍କୁ ହାତ ଗୁଞ୍ଜା ଦେଉଛନ୍ତି ଏବଂ ଲୁଟ୍ କରାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ସୁରେନ୍ଦ୍ର ବାରିକି ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ସୁରେନ୍ଦ୍ର, ପୁରା ସୂଚନା କ'ଣ ରହିଛି? ଯଦି ଆମେ ଦେଖିବା ମୋରମ ଲୁଟ୍ ଗୋଟେ ନୂଆ କଥା ନୁହଁ, ରାଜ୍ୟରେ ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ ପ୍ରଶ୍ନ ଉଠୁଛି ସରକାରୀ ଅଧିକାରୀ ବା ସେଠାରେ ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି ସେମାନେ କାହିଁକି ପ୍ରଶ୍ନ ଉଠାଉନାହାନ୍ତି, କାହିଁକି ନୀରବ ଦ୍ରଷ୍ଟା? ସୁରେନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଆମେ ଚେଷ୍ଟା କରୁଛୁ ଯୋଡ଼ି ହେବା ପାଇଁ ଆମ ରିପୋର୍ଟରଙ୍କଠୁ ଅଧିକ ଖବର ଜାଣିବା ପାଇଁ। ତ୍ରିଜଙ୍ଗା ଜଙ୍ଗଲରୁ ଯେଉଁ ମୋରମ ଲୁଟ୍ କରାଯାଉଛି ସେଠାର ତହସିଲଦାର କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି, ସେଠାରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ, କିନ୍ତୁ ଖବରକାଗଜରେ ଏ ତଥ୍ୟ ଏ ଖବର ଆଜି ଶିରୋନାମା ମଣ୍ଡନ କରିଛି। ପ୍ରଭାବଶାଳୀ ଲୋକମାନେ ଏଭଳି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ କାହିଁକି ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ବା ଯେଉଁମାନେ ନୀରବ ରହୁଛନ୍ତି ତାଙ୍କ ବିରୁଦ୍ଧରେ ବା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସୁରେନ୍ଦ୍ର, ଆପଣ ଶୁଣିପାରୁଛନ୍ତି ମୋତେ? ସୁରେନ୍ଦ୍ର, କ'ଣ ତଥ୍ୟ ରହୁଛି ଘଟଣା ବାବଦରେ? ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଇନର ମିନେରାଲ ଲୁଟ୍ ହେଇଛି,
ଖାସ୍ କରି ଲକଡାଉନ ସମୟରେ ଯୋଉ ମାଇନର ମିନେରାଲ ଆପଣ ପଥର କଥା କୁହନ୍ତୁ କିମ୍ବା ବାଲି କଥା କୁହନ୍ତୁ ଦିନ ଦ୍ୱିପହରେ ହେଲେ ଲୁଟ୍ ହଉଛି, ଏ ନେଇକି ରାଜ୍ୟ ସରକାର ହେଲେ ଚିନ୍ତା ପ୍ରକଟ କରିଥିଲେ ଏବଂ 2019 ଡାଇରେକ୍ଟରେଟ୍ ଅଫ୍ ମାଇନର ମିନେରାଲ ଗଠନ କରିଥିଲେ ଏବଂ ସେଥିପାଇଁ 144 ପଦବୀ ହେଲେ ସେକ୍ସନ୍ କରିଥିଲେ। ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟ ସରକାର 8 ଜିଲ୍ଲାର 10 ତହସିଲ ଏବଂ 2 ସବ୍ ଡିଭିଜନ ଅଞ୍ଚଳକୁ ଚିହ୍ନଟ କରିଥିଲେ, ଯେଉଁଠି ବିପୁଲ ପରିମାଣରେ ରାଜସ୍ୱ ସଂଗ୍ରହ ହୋଇଥାଏ ମାଇନର ମିନେରାଲରୁ। ସେ ବାଲି କଥା କୁହନ୍ତୁ, ମୁରୁବ କଥା କୁହନ୍ତୁ କିମ୍ବା ପଥର କଥା କୁହନ୍ତୁ, ସେଠି ତାମାନେ YSF ଷ୍ଟାଫ୍ ମୁତୟନ କରିବା କଥା। ଯଦି ଆମେ ଝାରସୁଗୁଡ଼ା ଜିଲ୍ଲା କଥା କହିବା, ଝାରସୁଗୁଡ଼ା ତହସିଲ ସହିତ ଲଖନପୁର ତହସିଲ ଏବଂ କୁଲାବେରା ତହସିଲରେ YSF ଷ୍ଟାଫ୍ ମୁତୟନ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁତୟନ ହେଇନି। ସେଥିପାଇଁ ତାର ଫାଇଦା ନେଉଛନ୍ତି ମାଫିଆମାନେ। ତ ସେ ଦିନ ଦ୍ୱିପହର ସେମାନେ ବାଲି ମୁରୁମ ଏବଂ ପଥର ସେମାନେ ଚୋରି ଚାଲାଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏଟା କେବଳ ଝାରସୁଗୁଡ଼ା ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଧରଣର ଲୁଟ୍ ବର୍ତ୍ତମାନ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଲକଡାଉନ ସମୟରେ ବିଭିନ୍ନ ସରକାରୀ ଅଧିକାରୀମାନେ କରୋନା ପାଇଁ ସେ ଡ୍ୟୁଟିରେ ମୁତୟନ ଅଛନ୍ତି, ତାର ଫାଇଦା ନେଇକରି ବର୍ତ୍ତମାନ ମାଫିଆମାନେ କୋଟି କୋଟି ଟଙ୍କା ରାଜସ୍ୱ ସେମାନେ ହାସଲ କରିପାରୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଛନ୍ତି କି ସୁରେନ୍ଦ୍ର, ସେମାନେ କାହିଁକି ଚୁପ୍ ରହିଛନ୍ତି ଯଦି ବାରମ୍ବାର ଏମିତି ମାଫିଆମାନେ ସକ୍ରିୟ ରହୁଛନ୍ତି, ବିଶେଷ ଭାବରେ ଏବେ ଲକଡାଉନ ସଟଡାଉନର ସମୟ, ଏ ସମୟ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି, କିନ୍ତୁ ହାତ ଗୁଞ୍ଜା ଦେଇଦେଲା ପରେ ପ୍ରଶାସନିକ ଅଧିକାରୀ ଚୁପ୍ ବସିଯାଉଛନ୍ତି। ନିଶ୍ଚିତ ଭାବେ ଏ ନେଇକି ଆମେ ଜିଲ୍ଲାପାଳଙ୍କର ହେଲେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସବୁଠୁ ବଡ କଥା ହେଲା ରାଜ୍ୟ ସରକାର ନୈତିକ ଦାୟିତ୍ୱ ରହୁଛି, ଯେହେତୁ ମାଇନର ମିନେରାଲକୁ ରୋପ କରିବା ପାଇଁ ସେପାରେ ଡାଇରେକ୍ଟରେଟ୍ ଗଠନ କରାଯାଇଛି ଏବଂ ଷ୍ଟାମ୍ପ ମୁତୟନ କରିବା କଥା। ପ୍ରତ୍ୟେକ ତହସିଲରେ ଯେଉଁଠି ବେଶୀ ପରିମାଣର ରାଜସ୍ୱ ସଂଗ୍ରହ ହେଉଛି ସେଠି ଆର୍ଆଇ ଏବଂ ଅମିନ ନିଯୁକ୍ତି କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ନିଯୁକ୍ତି କରାଯାଇନି। ଏବଂ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେହେତୁ YSF ଷ୍ଟାଫ୍ ଦେବା କଥା, ଯେଉଁ ଚୋରି ହେଉଛି ସେ ଚୋରିକୁ ରୋକିବା ପାଇଁ ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ YSF ଦେବା କଥା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2018 ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ମଧ୍ୟ ବର୍ତ୍ତମାନ ସୁଦ୍ଧା YSF ପୋଷ୍ଟ ନିଯୁକ୍ତି କରିନାହାନ୍ତି। ତାର ସୁଯୋଗ ନେଇକରି ବର୍ତ୍ତମାନ ମାଫିଆମାନେ ତ୍ରିଜଙ୍ଗା ଜଙ୍ଗଲରୁ ମରମ ଲୁଟ୍ ହେଉଛି ଏବଂ ବିପୁଳ ପରିମାଣରେ ଲୁଟ୍ ବଢି ଚାଲିଥିଲେ ବି ପ୍ରଶାସନିକ ଅଧିକାରୀ ଚୁପ୍ ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ, କାରଣ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ବାତ୍ୟା। ବାତ୍ୟାକୁ ନେଇ ଲୋକେ ବେଶ ଭୟଭୀତ ଏବଂ ବାତ୍ୟାକୁ ନେଇ ଯଦିଓ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ଅନ୍ୟପଟେ ଏହାର ମୁକାବିଲା କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ କ୍ଷମା କରିବେ, ଏହା ନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କେଉଁଠିକି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଉଛି ତ କେଉଁଠିକି ଓଡ୍ରାଫ୍ ତ ଆଉ କେଉଁଠିକି ଅଗ୍ନିଶମ ବାହିନୀକୁ ପଠାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତୟାରୀ ଚାଲିଛି, ଶୁଖିଲା ଖାଦ୍ୟକୁ ମହଜୁଦ ରଖାଯାଉଛି, ଯଦି ଆବଶ୍ୟକ ପଡ଼େ କୌଣସି ଜାଗାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ତା ସହିତ କଣ୍ଟ୍ରୋଲ ରୁମ୍ ଅର୍ଥାତ୍ ଖୋଲାଯିବ, ତା ସହ ଟୋଲ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାର ଯେଉଁ ଜାଗାରେ ଅସୁବିଧା ସାଧାରଣ ଲୋକେ ସେହି ଟୋଲ୍ ନମ୍ବରରେ ଯୋଗାଯୋଗ କରି ସରକାରଙ୍କୁ ଜଣାଇ ପାରିବେ, ତାପରେ ତାଙ୍କ ପାଖକୁ ସହାୟତା ପହଞ୍ଚିବ ବୋଲି ମଧ୍ୟ ଯାହା କୁହାଯାଇଛି। ଏବଂ ବାତ୍ୟାର ରୂପ ନେଇଛି ୟସ୍, ଆଜି ସକାଳ 5:30 ବାତ୍ୟାର ରୂପ ନେଇଛି, ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଏହା ପରିଣତ ହେବ ବୋଲି ସୂଚନା ଦେଇସାରିଛି ପାଣିପାଗ କେନ୍ଦ୍ର, ଯାହାକୁ ନେଇକି ଅଧିକ ସଜାଗ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ତେବେ ଯଦିଓ ବିଭିନ୍ନ ଖବରକାଗଜରେ ବିଭିନ୍ନ କଥା କୁହାଯାଇଛି କି କେଉଁଠି ପାରାଦ୍ୱୀପ ସାଗରଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କରିବ ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିପାରେ ତ ଆଉ କେଉଁଠି ଚାନ୍ଦିପୁରରେ ମାଡ଼ ହେବ ବୋଲି କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ କୌଣସି ସ୍ପଷ୍ଟ କଥା କୁହାଯାଇନି ପାଣିପାଗ ବିଭାଗ ତରଫରୁ, କାରଣ ବାତ୍ୟା କେତେବେଳେ ବି ତା'ର ଗତିପଥ ବଦଳାଇପାରେ, କାରଣ ପୂର୍ବରୁ ଯାହା କୁହାଯାଉଥିଲା କି ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ଗତି କରିବ ଏବଂ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତେଣୁ ସୁନ୍ଦରବନରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନର ଖବର ଯାହା ରହିଛି ସ୍ମୃତି, ଯଦି ଆମେ ଦେଖିବା ପାରାଦ୍ୱୀପ ସାଗର ଦ୍ୱୀପକୁ ପଳାଇ ଆସିଲାଣି, ତେଣୁ ବାତ୍ୟାର ଗତିପଥ ପ୍ରତି ମୋମେଣ୍ଟରେ ବଦଳୁଛି, ତେଣୁ ଏକ୍ଜାକ୍ଟଲି କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ଆଇ ଅର୍ଥାତ୍ ଆଖି କେଉଁଠି ଦେଖାଯିବ ତା ନିଶ୍ଚିତ ଭାବରେ ଆଜି ହୁଏତ ପାଣିପାଗ ବିଭାଗ ଏ ନେଇ ସ୍ପଷ୍ଟ କରିପାରେ, କିନ୍ତୁ ତଥାପି ତା ପୂର୍ବରୁ ଲୋକଙ୍କୁ ସଚେତନ ରହିବା ପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପ୍ରତି ମୁହୂର୍ତ୍ତରେ ବୁଲେଟିନ୍ ତାଙ୍କର ସ୍ୱତନ୍ତ୍ର ବୁଲେଟିନ୍ ଜାରି କରାଯାଉଛି। ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଅର୍ଥାତ୍ ସାଇକ୍ଲୋନ୍ଟି ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନର ବେଗ ପାଖାପାଖି 185 କିଲୋମିଟର ହୋଇପାରେ, ଯାହାର ପ୍ରଭାବରେ
କଚ୍ଚା ଘର କୁହନ୍ତୁ ମାଟି ଘର କୁହନ୍ତୁ ଯେଉଁମାନେ ରହିଛନ୍ତି କୁଡ଼ୁଆ ଘରେ ରହିଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି ବୃଦ୍ଧା ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏକାକୀ ଘରେ ସେମାନେ ବି ବେଶ ପ୍ରଭାବିତ ହୋଇପାରନ୍ତି ତେଣୁ ତାଙ୍କୁ ସମୟ ପୂର୍ବରୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସୁରକ୍ଷିତ ଜାଗାକୁ ଉଚ୍ଚସ୍ଥାନକୁ ସେ ନେଇ ପ୍ରଶାସନ ତାର ପ୍ରକ୍ରିୟା ଆରମ୍ଭ କରିଦେଇଛି ଏବଂ ଯଦି ବିଭିନ୍ନ ଜିଲ୍ଲାରେ ଦେଖିବା ତାହେଲେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ଯାହା ପ୍ରତିନିଧିମାନେ ମଧ୍ୟ ସୂଚନା ଦେଉଛନ୍ତି ଅନ୍ୟପଟେ ଜଳସେଚନ ବିଭାଗ ମଧ୍ୟ ପ୍ରତି ମୋମେଣ୍ଟରେ ମନିଟର କରୁଛି ବିଭିନ୍ନ ଯେଉଁ ଡ୍ୟାମ୍ ରହିଛି ଆ ନିକଟ କଥା କୁହନ୍ତୁ ସବୁ ଜାଗାରେ ନଜର ରଖାଯାଇଛି ଜଳସ୍ତର କେଉଁଠି କେଉଁଠି ବଢ଼ିବ କାରଣ ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବିତ ହେବାର ଆଶଙ୍କା ରହିଛି ସେସବୁ ଜିଲ୍ଲା ଯଦି ନଦୀ ପାଣି ବଢ଼େ ବର୍ଷା ପ୍ରଭାବରୁ ତାହେଲେ ଏହାର ପ୍ରଭାବ ମହାନଦୀ ଉପରେ କେତେ ପଡ଼ିବ ସେଠି କିଛି ଜଳ ନିଷ୍କାସନ କରିବାର ସମ୍ଭାବନା ରହିଛି କି କଟକ ମୁଣ୍ଡୁଳି ଦେଇ କେତେ ପାଣି ମାନେ ପ୍ରବାହିତ ହେବ ତେଣୁ ତାକୁ ସବୁ ପ୍ରକାର ନିରୀକ୍ଷଣ କରାଯାଉଛି ଜଳସେଚନ ବିଭାଗ ତରଫରୁ ଅନ୍ୟପଟେ ମଧ୍ୟ ବାଲେଶ୍ୱର ଭଦ୍ରକ ଗସ୍ତ କରିଥିଲେ ପ୍ରଦୀପ ଜେନା ସେ ମଧ୍ୟ ଗ୍ରାଉଣ୍ଡ ଜିରୋ ସ୍ଥିତି ଦେଖିଛନ୍ତି ଲୋକମାନେ କେଉଁ ଅବସ୍ଥାରେ ରହିଛନ୍ତି ସେମାନେ ଯେଉଁଭଳି ପରିସ୍ଥିତିରେ ରହିଛନ୍ତି ସେମାନେ ବାତ୍ୟାକୁ କେତେ ଦୂର ମୁକାବିଲା କରିପାରିବେ ସେ ନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଭାତ ଲେଙ୍କା କେନ୍ଦ୍ରାପଡ଼ା ପ୍ରତିନିଧି ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ଯେଉଁ 4 ଜିଲ୍ଲାକୁ ବିଶେଷ ଆଲର୍ଟ ରହିବା ପାଇଁ କୁହାଯାଇଛି ବାଲେଶ୍ୱର ଭଦ୍ରକ ଜଗତସିଂହପୁର କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଆଉ ବହୁତ କମ୍ ସମୟ ରହିଛି ହାତରେ ଲୋକମାନଙ୍କୁ ସ୍ଥାନାନ୍ତରଣର ପ୍ରକ୍ରିୟା ସରିଯାଇଛି କି ପ୍ରଭାତଙ୍କ ସହିତ ଆମେ ଯୋଗାଯୋଗ କରିପାରିବା ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ତେବେ ଖବର ଉପରେ ନଜର ପକାଇବା ବାତ୍ୟାର ରୂପ ନେଲା ୟସ୍ ଆସନ୍ତା 24 ଘଣ୍ଟାରେ ଏହା ଭେରି ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଆଜି ସକାଳ 5:30ରେ ବାତ୍ୟାର ରୂପ ନେଇଛି ୟସ୍ ଆସନ୍ତା 24 ଘଣ୍ଟାରେ ଏହା ସିଭିୟର୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ସେଥିପାଇଁ ସବୁ ଜାଗାରେ ଆଲର୍ଟ ଜାରି କରାଯାଇଛି ଠିକ ଅଛି ପ୍ରଭାତଙ୍କ ସହିତ ଯୋଗାଯୋଗ ହୋଇପାରୁନି କିନ୍ତୁ ବାତ୍ୟା ବାବଦରେ ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଖବର ଲଗାତାର ଭାବରେ ଦେଖାଇ ଚାଲିଛୁ ଆସନ୍ତା 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ୟସ୍ ଏବଂ ଧାମ୍ରାରୁ ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି ସନ୍ତୋଷ କ'ଣ ଅପଡେଟ୍ ରହୁଛି ୟସ୍କୁ ନେଇକି ଦେଖନ୍ତୁ ନିଶ୍ଚିତ ଭାବେ ସ୍ମୃତିଲଗ୍ନା ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେହେତୁ ବାତ୍ୟା ବର୍ତ୍ତମାନ ସମୟରେ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ଏବଂ ଆସନ୍ତାକାଲିଠୁ ଆଜି ପାଗ ପୁରା ଭିନ୍ନ ରହିଛି ଅର୍ଥାତ୍ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ପାଣିପାଗ ରୁହେ କାହିଁକିନା ସକାଳ ପରଠୁ ଆମେ ଦେଖିଥିଲୁ ପୁରା କୋହଲିଆ ପାଗ କରିଥିଲା ଏବେ ମଧ୍ୟ ହାଲକା ପବନ ମଧ୍ୟ ବହୁଛି ଏବଂ ମୋ ପଛରେ ଥିବା ସମୁଦ୍ରର ଜଳ କିଭଳି ଭାବରେ ଫୁଲି ଉଠିଲାଣି ଆପଣ ମଧ୍ୟ ଦେଖୁଛନ୍ତି ଏବଂ ଜଳସ୍ତର ଯେତେବେଳେ କାଲି ଆମେ ସନ୍ଧ୍ୟାରେ ଉଠୁ ଖବର ଦେଉଥିଲୁ ସେତେବେଳେ ଜଳସ୍ତର ଯେତିକି ନଥିଲା ବର୍ତ୍ତମାନ ସମୟରେ ଜଳସ୍ତରର ମାତ୍ରା ମଧ୍ୟ ସେତିକି ଧୀରେ ଧୀରେ ବଢ଼ୁଛି ୟା ଭିତରେ କୁହାଯାଉଛି ଯେ ଆଜି 12 ପରଠୁ ପାଖାପାଖି 40-50 କିଲୋମିଟର ବେଗରେ ପବନ ବହିବା ନେଇ ବର୍ତ୍ତମାନ ସମୟରେ ଅନୁଭବ ହେବ ତା ସହିତ ଆସନ୍ତାକାଲି ମଧ୍ୟ ପାଖାପାଖି 80-120 କିଲୋମିଟର ଏବଂ ଯେଉଁ କଥା IMD DG ମୃତ୍ୟୁଞ୍ଜୟ ମହାପାତ୍ର କହୁଛନ୍ତି ଯେ ବାତ୍ୟା ଯେତେବେଳେ ଅତିକ୍ରମ କରିବ ସେତେବେଳେ ଗୋଟିଏ ଗୋଟିଏ ଝଟକା ପବନ ଦେବ ସେ ଝଟକା ପବନର ମାତ୍ରା ପାଖାପାଖି 185-190 କିଲୋମିଟରରେ ପହଞ୍ଚିବ ଏବଂ ଯେଉଁ 4 ଜିଲ୍ଲାକୁ ବିଶେଷ ଭାବରେ ଫୋକସ୍ କରାଯାଇଛି ଭଦ୍ରକ ବାଲେଶ୍ୱର କେନ୍ଦ୍ରାପଡ଼ା ଜଗତସିଂହପୁର ନିହାତି ଭାବରେ ଏଠି ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ହେଲାଣି ଏବଂ ଲୋକମାନେ ମଧ୍ୟ ସେମାନଙ୍କ ସ୍ତରରେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଲେଣି କାହିଁକିନା 2-2 ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି ଏବଂ ଆମେ ବର୍ତ୍ତମାନ ସମୟରେ ଯେଉଁ ମାଛ ଡିପୋ ଯେଉଁ ଅଛି ଧାମରାରେ ଆମେ ବର୍ତ୍ତମାନ ସେଇଠି ମଧ୍ୟ ଅଛୁ ଆପଣ ଦେଖୁଥିବେ ଗାଇଡ଼ଲାଇନ୍ ହିସାବରେ ବର୍ତ୍ତମାନ ସମୟରେ ଯାହା ବି କିଛି ଗଚ୍ଛିତ ମାଛ ଥିଲା ସେଗୁଡ଼ିକୁ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଇ ଜାଗା ଫାଙ୍କା କରାଯିବ ଏବଂ ଯେହେତୁ ୟା କିଛି ସମୟ ପୂର୍ବରୁ ମେରାଇନ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ତା ସହିତ NDRF ଓଡ୍ରାଫ୍ ଟିମ୍ ମାନେ ଯେଉଁମାନେ ଅଛନ୍ତି ଜାଗା ଖାଲି କରିବାକୁ ଯେହେତୁ ନିର୍ଦ୍ଦେଶ ଦେଉଛନ୍ତି ଏଠୁ ମଧ୍ୟ ଗାଡ଼ିଗୁଡ଼ିକ ଫାଙ୍କା କରାହେଉଛି ଏବଂ ଯେଉଁ ବୋଟ୍ଗୁଡ଼ିକ ଥିଲା ଆପଣ ଦେଖୁଥିବେ ଧୀରେ ଧୀରେ ସେ ବୋଟ୍ଗୁଡ଼ିକୁ ମଧ୍ୟ ସବୁ ଫେରୁଛି ଅର୍ଥାତ୍ ଯେଉଁମାନେ ଯେଉଁ ଯେହେତୁ ସମୁଦ୍ର ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ସମସ୍ତଙ୍କୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁ କୂଳରେ ଡଙ୍ଗାକୁ ସୁରକ୍ଷିତ ଭାବରେ ରଖିବା ପାଇଁ କୁହାଯାଇଛି ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଡଙ୍ଗା ମଧ୍ୟ ଯେଉଁ ଲଞ୍ଚ ବୋଟ୍ଗୁଡ଼ିକ ଅଛି ସେମାନେ ମଧ୍ୟ ଫେରୁଛନ୍ତି ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଡଙ୍ଗାଗୁଡ଼ିକୁ ସେମାନଙ୍କ ସୁରକ୍ଷିତ ସ୍ଥାନକୁ ଆଣିସାରିବା ପରେ ସେମାନେ ମଧ୍ୟ ଫେରିଯିବେ ଏଠୁ ଏବଂ ଯେହେତୁ କଡ଼ା ନିର୍ଦ୍ଦେଶ ରହିଛି ସମୁଦ୍ର ଭିତରକୁ କେହି ଯିବେନି ଏବଂ ସମୁଦ୍ର ଭିତରେ କେହି ରହିବେନି ଏଇଥିପାଇଁ NDRF ଓଡ୍ରାଫ୍ ଟିମ୍ ମଧ୍ୟ ଗୋଟିଏ ପେଟ୍ରୋଲିଂ ଲଞ୍ଚରେ ବୋଟ୍ରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି ସମୁଦ୍ର କୂଳେ ପାଖାପାଖି ଚାନ୍ଦବାଲିରୁ ଧାମରା ଦେଇ ଅନେକ ଦୂର ପର୍ଯ୍ୟନ୍ତ ଯାଉଛନ୍ତି ଯଦି କିଏ ମାଛ ଧରାଳି ରହିଯାଇଥିବ କିମ୍ବା କିଏ ଅମାନିଆ ରହିଯାଇଥିବ ତା ପାଖରେ ସୂଚନା
ମିଳିନଥିବ ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ଏବଂ କୋଭିଡ୍ ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ନିହାତି ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କିଭଳି ଭାବରେ ଏ ବାତ୍ୟା ୟସ୍କୁ ମୁକାବିଲା କରିବେ ଏବଂ ସମସ୍ତେ ସେଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଆଶା ଆଶଙ୍କା ଭିତରେ ଅଛନ୍ତି। କାହିଁକିନା ପାରାଦ୍ୱୀପ ସାଗରଦ୍ୱୀପ ଭିତରେ କେଉଁ ସ୍ଥାନରେ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ୟସ୍ର ଆଇ କେଉଁ ସ୍ଥାନ ଦେଇ ଅତିକ୍ରମ କରିବ, ଯେହେତୁ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ସଠିକ୍ ଭାବରେ ସେ ଘଟଣାକୁ ଆକଳନ କରିପାରିନି। ଯଦିଓ କୁହାଯାଉଛି ଯେ ବର୍ତ୍ତମାନ ଗୋଟିଏ ଆଶଙ୍କା କରାଯାଉଛି ଯେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ନହେଲେ ଭୋଗରାଇ ସ୍ଥିତରେ ମାଡ଼ ହୋଇପାରେ ବାତ୍ୟା, ଭୋଗରାଇକୁ ହାଇ ଆଲର୍ଟ କରାଯାଇଛି ବା ଚାନ୍ଦିପୁରରେ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ଯେଭଳି ଭାବରେ କହୁଥିଲେ ଯେ ନିଶ୍ଚିତ ଭାବରେ ଏହା ଚାନ୍ଦିପୁରରେ ମାଡ଼ କରିପାରେ, ଆସନ୍ତା 24 ଘଣ୍ଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ ଉପକୂଳ ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଇଛି। ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସତେଜ ସକାଳକୁ ସ୍ୱାଗତ। ଯାହା ସୂଚନା ରହିଥିଲା ପୂର୍ବରୁ ଯେ ପାରାଦ୍ୱୀପ ଏବଂ ସାଗରଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ବି ସେହି ସମାନ ଜାଗା ରହିଛି, କିନ୍ତୁ ସମୟରେ ପରିବର୍ତ୍ତନ ହୋଇଛି। କୁହାଯାଉଥିଲା ଯେ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଛି ୟସ୍ର, କିନ୍ତୁ ମଧ୍ୟାହ୍ନରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତା 24 ଘଣ୍ଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଏହା ରୂପ ନେବ ଏବଂ 26 ତାରିଖ ସନ୍ଧ୍ୟାବେଳକୁ ୟସ୍ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, କିନ୍ତୁ ଏହା ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଉଛି। ତ ଆସନ୍ତା 24 ଘଣ୍ଟାରେ ଏହା ଗତିପଥ ଆହୁରି ଅଧିକ ସ୍ପଷ୍ଟ ହୋଇଯିବ ଯେ କିଭଳି ଭାବରେ ବାଲେଶ୍ୱର ଭଦ୍ରକ ଆଡ଼କୁ ଅଧିକ ଅଗ୍ରସର ହେଉଛି ନା ୱେଷ୍ଟବେଙ୍ଗଲ ଆଡ଼କୁ ବିପଦ ରହିବ, ଓଡ଼ିଶା ପ୍ରତି ପ୍ରଭାବ କେତେ ଭୟଙ୍କର ରହୁଛି ନା ଧୀରେ ଧୀରେ ସୁନ୍ଦରବନ ଆଡ଼କୁ ଯିବ ଏବଂ ଏପଟେ ପ୍ରଭାବ ଦୁର୍ବଳ ହେବ, ଏସବୁ ଖବର ଉପରେ ଟିକି ନିକି ନଜର ରହିବ ଯେ ବାତ୍ୟା ୟସ୍ର ଗତିପଥ କ'ଣ ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ମାନସ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, କ'ଣ ସୂଚନା ରହୁଛି? ଜଗତସିଂହପୁରକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲା ଭିତରେ, ଯେଉଁ 4 ଜିଲ୍ଲାକୁ ନେଇକି ବେଶୀ ଚିନ୍ତା ତା ଭିତରେ ଜଗତସିଂହପୁର ରହିଛି, କ'ଣ ଅପଡେଟ୍ ଆସୁଛି? ଦେଖନ୍ତୁ ସୂଚନାଗୁଡ଼ା, ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ବାତ୍ୟା ପ୍ରବଣ ଜିଲ୍ଲା, ଯେଉଁଠିକି 1999 ମହାବାତ୍ୟାଠୁ ଆରମ୍ଭ କରି ହୁଡ଼ୁଡ଼ ଫାଇଲିନ୍ ତିତିଲି ଏହାକୁ ସମସ୍ତେ ଫେସ୍ କରିଛନ୍ତି। ବିଶେଷ କରି 1999 ମହାବାତ୍ୟା ସମସ୍ତଙ୍କ ପାଇଁ ମହାବିପତ୍ତି ଆଣିଥିଲା, ଯେତେବେଳେ କି ବିଶେଷ କରି ଯେ ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ ଏରସମା ଅଞ୍ଚଳ ଏବଂ ପାରାଦ୍ୱୀପ ଏ 2ଟି ଅଞ୍ଚଳ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। ଏରସମାର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଲା, ପଦ୍ମପୁର କୁହନ୍ତୁ, ଶିଆଳି କୁହନ୍ତୁ, ଗଡ଼ବିଶ୍ୱନପୁର, ଗଡ଼ହରିଶପୁର, ତା ସହିତ ପାରାଦ୍ୱୀପର 2ଟି ଅଞ୍ଚଳ, ବିଶେଷ କରି ନୋଳିଆ ସାହି ଯେଉଁ ବସ୍ତି ଅଞ୍ଚଳ ରହିଛି ଏବଂ ଚଣ୍ଡକୁଦ ବସ୍ତି, ଏତିକି ପ୍ରାୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ ତା ସହିତ ଯେଉଁ ବସ୍ତି ଅଞ୍ଚଳ ରହିଛି, ବସ୍ତି ବାସିନ୍ଦାମାନେ ରହିଛନ୍ତି ଏବଂ ତଳି ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥାଏ। ଆଜି ଆମେ ରହିଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁ ରହିଛି ତଳି ଅଞ୍ଚଳ ରହିଛି, ଯେଉଁଠିକି ଆଦିବାସୀ ବସ୍ତି ରହିଛି, ସେଠୁ ବାହାରି 5ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସେମାନେ ଏ ଯେଉଁ ବାତ୍ୟା ୟସ୍କୁ ନେଇକରି ଆଶା ଆଶଙ୍କା ଭିତରେ ରହିଛନ୍ତି, କେତେ ଜୋର ପବନ ହେବ, ଝୁମ୍ପୁଡ଼ି ଘରେ ରହିଛନ୍ତି, ସେମାନେ କିଭଳି ଭାବରେ ରହିବେ ଏବଂ କିଭଳି ଭାବରେ ସେମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସେମାନେ କିଭଳି ଭାବରେ ଥଇଥାନ ହେବେ, ଏହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ। ଲୋକମାନେ ମଧ୍ୟ ନିଜ ସ୍ୱତଃପୃତ ଭାବରେ ସେମାନେ ନିଜେ ନିଜେ ବ୍ୟବସ୍ଥା କରିକି ରହିଛନ୍ତି, କିଭଳି ଭାବରେ ସେମାନେ ରହିବେ ଏବଂ କେଉଁ ସ୍କୁଲକୁ ଯିବେ ଆଉ ଏବଂ କିଭଳି ଭାବରେ ସେମାନଙ୍କର ଯେଉଁ ଆସବାସ ପତ୍ର ରହିଛନ୍ତି। ପାଣିପାଗ ବିଶେଷଜ୍ଞ ରହିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ ରହିଛନ୍ତି, ସେ ତ ପଶୁପାଳକ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ତ ପଶୁପାଳକ, ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି କି ଯେଉଁ ୟସ୍ ସନ୍ଧ୍ୟା ସୁଦ୍ଧା ଏହାର ଗତି ମାନେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟା ରହିଥିଲା, କିନ୍ତୁ ସମୟ ପରିବର୍ତ୍ତନ ହୋଇଯାଇଛି, ଏହା ମଧ୍ୟାହ୍ନକୁ ପଳାଇ ଆସିଛି, ତେଣୁ ବାରମ୍ବାର ୟସ୍ ତା'ର ରୂପ ବଦଳୁଛି, ଗତିପଥ ବି ବଦଳୁଛି, ତ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି ସାର୍ କି ବର୍ତ୍ତମାନ ୟସ୍ର ରୂପ କେମିତି ରହିଛି, କେଉଁ ଜାଗା ରହିଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି? ଦେଖନ୍ତୁ, ପାଣିପାଗ ବିଭାଗର 3ଟି ପରିବର୍ତ୍ତନ ହେଇଛି, ଗୋଟିଏ ହେଉଛି ସମୟ ପରିବର୍ତ୍ତନ ହେଇଛି, ଦ୍ୱିତୀୟ ହେଉଛି ଆମର ଗତିପଥ ପରିବର୍ତ୍ତନ ହେଇଛି, ଯାହାକି ଏ ବର୍ତ୍ତମାନ ପଶ୍ଚିମ ଅଛି। ମୋର ଯାହା ବିଶ୍ୱାସ କି ବର୍ତ୍ତମାନ ଏଇଟା ଓଡ଼ିଶାରେ ସୀମିତ ହେବ, ପଶ୍ଚିମବଙ୍ଗରେ ଯିବ ନାହିଁ, ଅର୍ଥାତ୍ ସେ ତ ପଶୁପାଳକ ସମ୍ପୂର୍ଣ୍ଣ ବିପଦ ଓଡ଼ିଶାକୁ ଅଛି, ଯାହା କୁହାଯାଉଥିଲା କି ପଶ୍ଚିମବଙ୍ଗକୁ ହେଇପାରେ ତା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରେ, ପଶ୍ଚିମବଙ୍ଗରେ କିଛି ଯାହା ପଡିବ, କିନ୍ତୁ ମୁଖ୍ୟତଃ ଓଡ଼ିଶାରେ ହିଁ ବର୍ଷା ଓଡ଼ିଶା ପବନ ସୀମିତ ରହିବ, ଓଡ଼ିଶାରେ ପବନ ପଶ୍ଚିମବଙ୍ଗରେ କିଛି ହବ, କିନ୍ତୁ ବର୍ଷାଟା ମୁଖ୍ୟତଃ ଓଡ଼ିଶାରେ ହିଁ ସୀମିତ ରହିବ। ଏକ, କେବଳ ଉତ୍ତର ଓଡ଼ିଶା ନୁହେଁ,
ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାର ବର୍ଷା ପଡ଼ିବ, ବହୁତ ବର୍ଷା ବି ହେଇପାରେ। ଦୁଇ ତିନି ଆମେ ସାରା ଗଞ୍ଜାମ ଗୋପାଳପୁରଠୁ ନେଇକିରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଉପକୂଳରେ କିଛି ନା କିଛି ବର୍ଷା ହେବ, ପାଗ ପରିବର୍ତ୍ତନ ହେବ। ଯଦି ବା ଆମେ କହିବା କି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଆଗର ସଂଲଗ୍ନ କହିବା ଆମେ ଯାଜପୁର, କେନ୍ଦୁଝର ଆଉ ମୟୂରଭଞ୍ଜର କିଛି ଅଞ୍ଚଳ, ଏଗୁଡ଼ା ଓଡ଼ିଶାରେ କିଛି ପ୍ରଭାବ କହିବା ହୋଲ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସମ୍ବଲପୁର ନେଇକିରି ସଞ୍ଜୟଗଡ଼ ପର୍ଯ୍ୟନ୍ତ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଜାଗାରେ ବର୍ଷା ପ୍ରଭାବ ପଡ଼ିବ। ଅର୍ଥାତ୍ ପ୍ରଫେସର ପଶୁପାଳ, ଆଗରୁ ଯାହା ଆକଳନ କରାଯାଉଥିଲା କି ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି, କେବଳ ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି ଆଉ କିଛି ଉପକୂଳ ଓଡ଼ିଶା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଅର୍ଥାତ୍ ପ୍ରିପାରେସନ ବି ସେହି ହିସାବରେ ଆହୁରି ଦୃଢ଼ କରାଯିବା ଆବଶ୍ୟକତା ରହିଛି କି ବର୍ତ୍ତମାନ? ଯାହାକି ବର୍ତ୍ତମାନ କରାଯାଉଛି କି ବର୍ତ୍ତମାନ 10ଟି ଜିଲ୍ଲା ନୁହେଁ, 20ଟି ଜିଲ୍ଲା ପ୍ରସ୍ତୁତ ଦରକାର। ଆମର ଯାଜପୁରରେ ବର୍ତ୍ତମାନ ଯାଜପୁରରେ ମଧ୍ୟ ଭାରି ପବନ ହେବ, କେନ୍ଦ୍ରାପଡ଼ାରେ ଭାରି ପବନ ହେବ, ହୁଏତ କେନ୍ଦ୍ରାପଡ଼ା ସେ କେନ୍ଦ୍ରାପଡ଼ାକୁ ଘସେଇ ଯାଇକି ଭଦ୍ରକରେ ସେ ହୁଏତ ଗତିପଥ ଗତି ଭଦ୍ରକ ଦେଇକି ସେ ସ୍ଥଳଭାଗ ଛୁଇଁବ ଯାହା ବର୍ତ୍ତମାନ ଯାଉଛି। ହୁଏତ ପାରାଦ୍ୱୀପର ପ୍ରଭାବ କେମିତି ରହିବ ପ୍ରଫେସର? ପାରାଦ୍ୱୀପରେ ପବନ ପ୍ରଭାବ ବହୁତ ରହିବ, ପବନ ପ୍ରଭାବ ବହୁତ ରହିବ। ପାରାଦ୍ୱୀପ ପବନ ସେଇ ଗତ ଯେମିତିକି ଅମ୍ଫାନ ଥିଲା 110 ଥିଲା, ବର୍ତ୍ତମାନ ମଧ୍ୟ 100-110 କିଲୋମିଟର ପାରାଦ୍ୱୀପ ମଧ୍ୟ ରହିବ। ଆଣ୍ଡ କେନ୍ଦ୍ରାପଡ଼ା ତ ବଢ଼ିବ, କେନ୍ଦ୍ରାପଡ଼ା ଉତ୍ତର କେନ୍ଦ୍ରାପଡ଼ା ବହୁତ ବଢ଼ିବ, ଆମେ କଲିକା ଆଇଲ୍ୟାଣ୍ଡ କହିବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବହୁତ ବଢ଼ିବ। ଆଣ୍ଡ କେନ୍ଦୁଝର ରହିବ, ତାପରେ ଆମେ ଯାଜପୁରରେ ବହୁତ ଅଧିକ ରହିବ। ଅବଶ୍ୟ ଆମେ ଭଦ୍ରକ ସବୁଠାରୁ ଭଦ୍ରକ ବର୍ତ୍ତମାନ କ୍ଷତିଗ୍ରସ୍ତ ମାନେ ବର୍ତ୍ତମାନ ହେଉଛି ଭଦ୍ରକ। ପ୍ରଫେସର ପଶୁପାଳକ, ଇଏ ଯୋଉ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଅଛି ତାକୁ ନେଇକି ଆପଣଙ୍କର ସନ୍ତୁଷ୍ଟି କେତେ ରହିଛି? କାରଣ ଯାହା କୁହାଯାଉଛି ଓଡ଼ିଶା ପ୍ରତି ବହୁତ ଅଧିକ ପ୍ରଭାବ ପଡ଼ିବ, ବିଶେଷ କରି ଯୋଉ 4 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତାର ଉପରେ ଅଧିକ ପ୍ରଭାବ ପଡ଼ିବ, ତ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରସ୍ତୁତି ହେଇଛି, ଯେତିକି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଇଏ ସନ୍ତୋଷଜନକ ବୋଲି କୁହାଯିବ କି? ମୁଁ କହିପାରିବିନି କେତେ ସ୍ଥାନାନ୍ତରିତ ହେଇଛନ୍ତି, କ'ଣ ହେଇଛନ୍ତି, ଆଉ 4ଟି ଜିଲ୍ଲା ନିଶ୍ଚୟ ଆମେ ପ୍ରଭାବ ପଡ଼ିଛି, କିନ୍ତୁ ତା ସହିତ ସଂଲଗ୍ନ ଆମେ ଯାଜପୁର କହିବା, ଯାଜପୁରକୁ ଆମେ ଏଡ଼ାଇବା ନାହିଁ, ଆମେ ମୟୂରଭଞ୍ଜର କିଛି ଅଞ୍ଚଳ ଏଡ଼ାଇବା ନାହିଁ, ତା ସହିତ ସଂଲଗ୍ନ ଅଞ୍ଚଳ ମୁଁ କହିବି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ସମସ୍ତ ସଂଲଗ୍ନ ଜିଲ୍ଲାମାନଙ୍କରେ ପବନ ପ୍ରଭାବ ପଡ଼ିବ, କଟକରେ ଆପଣ ପ୍ରଭାବ ପଡ଼ିବ, ଯାଜପୁରରେ ଆପଣ ପଡ଼ିବ, କେନ୍ଦୁଝର ମଧ୍ୟ ପବନ ପଡ଼ିବ। ଆଉ ବର୍ଷା ଯଦି କହିବା ଆମ ଖୋର୍ଦ୍ଧାରେ ଭାରି ବର୍ଷା ଯାଉଛି, ପୁରୀଠାରୁ ବର୍ଷା ହେଉଛି, ଯଦି ବା ଗଞ୍ଜାମରେ ମଧ୍ୟ କିଛି ବର୍ଷା ହେବ। ଓକେ, କେଉଁ ସମୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ? ଯାହା କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ, ଆମେ 25 ତାରିଖରୁ କହିବା ନା ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯିବ? ନାଇଁ ନାଇଁ, ଆମେ କହିବା ଦେଖନ୍ତୁ 24 ସନ୍ଧ୍ୟାବେଳକୁ ତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଆଜି ଦେଖନ୍ତୁ 24 ବର୍ତ୍ତମାନ କିଛି ପାଗ ପରିବର୍ତ୍ତନ ନାହିଁ, ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଆଜି ସନ୍ଧ୍ୟାବେଳକୁ ପାଗର ପରିବର୍ତ୍ତନ ହେଇଯିବ, କାଲି ବର୍ଷା ଆରମ୍ଭ ହେବ, 25 ତାରିଖ ରାତିରେ ଭୀଷଣ ବର୍ଷା ହେବ, ଅତି ଭୀଷଣ ବର୍ଷା ହେବ 26 ପୁଣି 27। ଆପଣ ବାତ୍ୟା ଗଲା ପରେ ମଧ୍ୟ କିନ୍ତୁ ବର୍ତ୍ତମାନ ଯାହା କହୁଛି 25 ମେନ୍ ବର୍ଷା ହେବ, 25 ରାତି, 26 ପୁରା 27 ପୁରା, ଆଉ ଅତି ଭୀଷଣ ବର୍ଷା ହେବ, ଅତି ଭୀଷଣ ମାନେ 200-200 ମିଲିମିଟର ମଧ୍ୟ ଅଧିକ ବର୍ଷା ହେବ, ବହୁ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ପ୍ରଫେସର ପଶୁପାଳକ ସୂଚନା ଦେଇଛନ୍ତି। ତେବେ ଯେହେତୁ ବାତ୍ୟା ବର୍ତ୍ତମାନ ଏହାର ଗତି ବଦଳାଇଛି ଏବଂ ସମୟରେ ବି ପରିବର୍ତ୍ତନ ହୋଇଛି, ଏବଂ ଖାସ କରି ପ୍ରଫେସର ପଶୁପାଳକ ଯାହା କହିଛନ୍ତି କି ପଶ୍ଚିମବଙ୍ଗ ନୁହେଁ ଓଡ଼ିଶା ଅଧିକ ମାତ୍ରାରେ ପ୍ରଭାବିତ ହେବ, କାରଣ ଏହା ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ପାରାଦ୍ୱୀପ ସାଗରଦ୍ୱୀପ ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ତେଣୁ ଓଡ଼ିଶା ଅଧିକ ମାତ୍ରାରେ ପ୍ରଭାବିତ ହେବ। 4 ଜିଲ୍ଲା କେବଳ ନୁହେଁ ବା 10 ଜିଲ୍ଲା ନୁହେଁ, 20 ଜିଲ୍ଲା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପବନର ବେଗ ବି ବଢ଼ିବ, ବର୍ଷାର ପରିମାଣ ବି ବଢ଼ିବ, ପାଖାପାଖି 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ସେ ଯାହା କହୁଛନ୍ତି। ଏବଂ ତା ସହିତ ମଧ୍ୟ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ କଚ୍ଚା ଘର ରହିଛି ବା ବଡ଼ ବଡ଼ ଗଛ ରହିଛି, ତା ମଧ୍ୟ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖିକି ରଖି ରାଜ୍ୟ ସରକାର ଆହୁରି କେତେ ପ୍ରସ୍ତୁତ ରହିଛନ୍ତି ବା ଆହୁରି କେତେ ପ୍ରସ୍ତୁତି କରିବେ ତାପରେ ବା ସମସ୍ତଙ୍କ ନଜର। ଧନ୍ୟବାଦ ସହିତ ପଶୁପାଳକ, ଏ ରହିଥିଲା ଆମ ସାଥିରେ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସମୟ ବୁଲେଟିନ୍ କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।